हेलो फ्रेंड्स नमस्कार मु आकाश स्वागत करुच्ची आज न्यू ब्लॉग रे। तो फाइनाली आमे पुरी जीवा पई बाहरीचु। मु चल चली जाउची स्टेशन आड़ को। तो आमे सांग माने मिसिकी पुरी जीवा पई बाहरचु श्री जगन्नाथ को दर्शन करिया पई। तो वर्तमान मु स्टेशन ले पहुंची जाइची। ट्रेन ले बसिकी पुरी जीवु। तो ये देखि पारथिबे साथी रे चिन्नू अछि, ये सत्य ଆଉ ଏଠି ସୁବ୍ରତ ଅଛି, ସେ ଶୋଇ ପଡିଛି। ତ ଫାଇନାଲି ଆମେ ଆଜି ଆସିକି ଶ୍ରୀ ଜଗନ୍ନାଥ ଧାମ ପୁରୀରେ ପହଞ୍ଚି ଯାଇଛୁ। ବହୁତ ଦିନ ପରେ ଆମେ ଆସିବାକୁ ପଡିଲା। ତ ଆପଣ ମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ବଡଦାଣ୍ଡରେ ଚାଲି ଚାଲି ଯାଉଛି। ଏବେ ଯାଇକି ରୁମ କୁ ଯିବା, ଟିକେ ଫ୍ରେଶ ହେବା, ଫ୍ରେଶ ହେଇକି ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସବୁ ଯିବା। ବର୍ତ୍ତମାନ ଆମର ସତ୍ୟ ଭାଇ ରେଡି ହଉଛନ୍ତି, ମେକଅପ୍ ନଉଛନ୍ତି। ହଁ କେତେ ଷ୍ଟାଇଲ ହଉଛି। ହଁ ଆଉ କିଛି କହିବେ? And also, I'm very happy to see lots of beautiful girls in here. ଏ ଜୋରେ ତ ମୋ ସାଙ୍ଗରେ ସବୁ ଆସିଛନ୍ତି, ମୋ ସାଙ୍ଗମାନେ ସବୁ ମିଶିକି ଆସିଛୁ, ଚାଲିକି ଯାଉଛନ୍ତି। ଏପଟେ ଦେଖି ଆସିବେ ମନ୍ଦିର କେତେ ପାଖରେ ପହଞ୍ଚି ଗଲୁଣି। ଇଏ ବର୍ତ୍ତମାନ ମୋ ସାଙ୍ଗମାନେ ସବୁ ଯାଉଛନ୍ତି, ସତ୍ୟ ଭାଇ ଏଇ ଦେଖନ୍ତୁ। ଇଏ ଆମର ସୁବ୍ରତ ଭାଇ, ଏକ ନମ୍ବର ପୁରା ହ୍ୟାଣ୍ଡସମ୍ ହିରୋ। ହଁ हमने तो सब हैंडसम बनता है, हमने कौन हैंडसम है पर ହଁ ସବୁ ଏବେ ବର୍ତ୍ତମାନ ପାଇଁ ଚାଲି ଚାଲି ଯାଉଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଜୟ ଜଗନ୍ନାଥ। ବ୍ଲଗ ଏମିତି କରୁଥିବା, ମୋବାଇଲ କିଏ ଆସିବ ଧରିବାକୁ ପଡିବ। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ବର୍ତ୍ତମାନ ଆମର ପୁରୀ ମନ୍ଦିର ପାଖରେ। ଏ ସୁବ୍ରତ ଆଉ ଏବେ ଆମର ପ୍ୟାଣ୍ଟରେ ମୋବାଇଲ ଆଉ ଜୋତା ସବୁ ରଖିଦେଇକି ଯିବା ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। 2 hours later. ଫାଇନାଲି ମନ୍ଦିର ଦର୍ଶନ ହେଇଗଲା। ଏବେ ବର୍ତ୍ତମାନ ସି ବିଚ୍ ଆଡେ ସବୁ ଯାଉଛୁ। ଇଏ ଦେଖିପାରୁଥିବେ ମନ୍ଦିରରୁ ବାହାରୁ ବାହାରୁ ପୁରା ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା, ଅନ୍ଧାର ହେଇଗଲାଣି। ଏବେ ବର୍ତ୍ତମାନ ସି ବିଚ୍ ଆଡେ ଯାଉଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଯେହେତୁ ଅନ୍ଧାର ହେଇଗଲାଣି, ଆଜିର ବ୍ଲଗ ଟି ଏଇଠି ଏଣ୍ଡ କରିବା। ଭିଡିଓଟି ଯଦି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ଆଉ ଯୋଉମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉଥିବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଥିବେ। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି।